ରାଜ୍ୟରେ କେନ୍ଦ୍ର ରେଳବାଇ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଜିଲ୍ଲା ଉପକୂଳ ଓଡ଼ିଶା ବିକାଶ ପରିଷଦ ତରଫରୁ ଜଗତସିଂହପୁର ସଦର ମହକୁମାକୁ ରେଳପଥ ସଂଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଟକ ପାରାଦୀପ ରେଳପଥର ଛପଡ଼ା ଷ୍ଟେସନ ଠାରୁ ଜଗତସିଂହପୁର ସର୍କିଟ ହାଉସ କାଳିଆପୋରା ଦେବଭୋଗ ଆଳିପିଙ୍ଗଳ ସିଠାଳ ଦେଇ ବାରଙ୍ଗ ଅସ୍ତରଙ୍ଗ ରେଳପଥର ନିଆଳି ରେଳ ଷ୍ଟେସନ ବାହାରଣା ଠାରେ ସଂଯୋଗ କରିଯିବା ପାଇଁ ଦରଖାସ୍ତରେ ନିବେଦନ କରାଯାଇଛି। ପରିଷଦର ପ୍ରତିନିଧିମାନେ ଜଗତସିଂହପୁର ସାରସ୍ୱତ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଗଣେଶ୍ୱର ମାଣିଆ, ଅରୁଣ କୁମାର ଆଚାର୍ଯ୍ୟ, ବେଣୁଧର ନାୟକ, ଧୃତିଧର ଦାସ, ଧୂପେଳେଶ୍ୱର ମଲ୍ଲିକ, ନାରାୟଣ ଚନ୍ଦ୍ର ସାହୁ, ଅଶୋକ କୁମାର ରାହୁତ, ଶଶିଭୂଷଣ ପରିଜା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପରିଷଦର ଆବାହକ ସରୋଜ ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଚରଣ ପାରିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।